ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ସୁନ୍ଦର ଓ ଆକର୍ଷଣୀୟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ପୁରୁଷମାନେ କେଉଁ କର୍ମ କଲେ ପରବର୍ତ୍ତୀ ଜୀବନରେ ସ୍ତ୍ରୀ ହୋଇଥାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ବ୍ୟକ୍ତିର ଭାବନା ଏବଂ କର୍ମ ଉପରେ ତା'ର ପରବର୍ତ୍ତୀ ଜନ୍ମ ନିର୍ଦ୍ଧାରିତ ହୋଇଥାଏ। ବିଶେଷ ଭାବରେ ବ୍ୟକ୍ତି ମୃତ୍ୟୁ ସମୟରେ ଯେଉଁ ଭାବନା ନିଜ ମନକୁ ଆଣିଥାଏ, ପର ଜନ୍ମରେ ସେ ତାହା ପାଇଥାଏ। ଆଜି ଆମେ ଜାଣିବା କେଉଁ କାରଣ ପାଇଁ ବା କେଉଁ କର୍ମ ପାଇଁ ପରବର୍ତ୍ତୀ ଜନ୍ମରେ ସ୍ତ୍ରୀ ହେବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ନିଜର ମୃତ୍ୟୁ ସମୟରେ ପତ୍ନୀ, ପୁତ୍ରୀ, ପୁତ୍ରବଧୂ କିମ୍ବା ପରର ସ୍ତ୍ରୀ ବିଷୟରେ ଧ୍ୟାନ ବା ଚିନ୍ତା କରିଥାଏ, ସେହି ବ୍ୟକ୍ତି ପରଜନ୍ମରେ ନାରୀ ରୂପରେ ଜନ୍ମଗ୍ରହଣ ହୋଇଥାଏ। ପରଜନ୍ମରେ ସ୍ତ୍ରୀ ହେବାର ଅନ୍ୟ ଏକ କାରଣ ହେଉଛି, ଯେଉଁ ବ୍ୟକ୍ତି ସ୍ତ୍ରୀମାନଙ୍କ କ୍ଷେତ୍ରରେ ଅଧିକ ରୁଚି ରଖିଥାଏ ଏବଂ ସେମାନଙ୍କ ସହିତ ମିଶି ସେମାନଙ୍କ ଭଳି ବ୍ୟବହାର ପ୍ରଦର୍ଶନ କରିଥାଏ, ତେବେ ସେ ପର ଜନ୍ମରେ ନାରୀ ହୋଇ ଜନ୍ମ ହୋଇଥାଏ। ସ୍ତ୍ରୀମାନଙ୍କୁ ନିର୍ଯାତନା ଦେବା ଓ ଅପମାନ କରିବା ହେଉଛି ଅନ୍ୟ ଗୋଟିଏ କାରଣ ପରଜନ୍ମରେ ସ୍ତ୍ରୀ ହୋଇ ଜନ୍ମ ହେବାର। ଯେଉଁ ବ୍ୟକ୍ତି ନିଜର ସ୍ତ୍ରୀକୁ ନିର୍ଯାତନା ଦେଇଥାଏ ଏବଂ ନିଜର ସ୍ତ୍ରୀ ପ୍ରତି ଅପମାନଜନକ ବ୍ୟବହାର ପ୍ରଦର୍ଶନ କରିଥାଏ, ସେହି ବ୍ୟକ୍ତିକୁ ପରଜନ୍ମରେ ସ୍ତ୍ରୀ ଜନ୍ମ ନେବାକୁ ପଡ଼ିଥାଏ ଏବଂ ପୂର୍ବ ଜନ୍ମର କରିଥିବା କର୍ମର ଦଣ୍ଡ ଭୋଗିବାକୁ ପଡ଼େ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖିବେ। Thank you.